ଆଜି ପବିତ୍ର ମହାଶିବରାତ୍ରି। ଆଜି ମହାଶିବରାତ୍ରିରେ ଆମ ମନରେ ଉତ୍କଣ୍ଠା, ଆମ ମନରେ ଆନନ୍ଦ, ଆମ ମନରେ ଉଦ୍ଦୀପନା ସତେ ଯେପରି ଏକ ଅପୂର୍ବ ଅନୁଭବ, ଯାହା ବର୍ଣ୍ଣନା କରିହେବନି। ଆଜି ଶିବରାତ୍ରିରେ ଆମେ ଉପବାସ ରହିବା। ଉପବାସ ଅର୍ଥ ପାଖରେ ରହିବା, ଶିବଙ୍କ ପାଖରେ, ଶିବଙ୍କ ନାମରେ, ଶିବଙ୍କ ରୂପରେ, ଶିବଙ୍କ ଧ୍ୟାନରେ, ଶିବଙ୍କ ସ୍ତୁତିରେ, ଶିବଙ୍କ ପୂଜାରେ। ଆମେ ସମସ୍ତେ ଆଜି ହିନ୍ଦୁ ସନାତନ ଧର୍ମର ଲୋକ ଶିବମୟ ହେଇଯିବା, ଶିବ ସ୍ୱରୂପ ହେଇଯିବା। ଏହି ପବିତ୍ର ଶିବରାତ୍ରିରେ ଆଜି ମୁଁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କ ମଙ୍ଗଳ ହେଉ, ପ୍ରଭୁ ଶିବଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତଙ୍କ ଭିତରେ ଏ ଶିବ ଭାବ ଜାଗ୍ରତ ହେଉ। ଶିବ ଭାବ ମାନେ କ'ଣ? ଶିବ ଅର୍ଥ ହେଉଛି କଲ୍ୟାଣମୟ, ଶିବ କଲ୍ୟାଣକାରୀ, ମଙ୍ଗଳମୟ। ତେଣୁ ଆମେ ସମସ୍ତେ ଆଜି ପରସ୍ପର ଏକ ଭାତୃତ୍ୱ ଭାବରେ ଏକାଠି ହେବା। ସମସ୍ତଙ୍କ ଭିତରେ ସେହି ଶିବମୟ ଭାବନା, ଚେତନା ଏବଂ ଅନ୍ତର୍ନିହିତ ଚେତନାକୁ ଜାଗ୍ରତ କରିବା। ଆମେ ତ ଘିଅ ଦୀପ ଜାଳୁଛେ, କିନ୍ତୁ ଗୁରୁଙ୍କ ଆଜ୍ଞାରେ, ପ୍ରଭୁଙ୍କ ଆଜ୍ଞାରେ ଆମ ହୃଦୟ ଭିତରେ ଜ୍ଞାନ ରୂପକ ଦୀପକୁ ଜାଗରଣ କରିବା। ଯାହାଫଳରେ ଆମ ଭିତରେ ଏକ ସୌମ୍ୟ ଭାବ ସୃଷ୍ଟି ହେବ, ଆମ ଭିତରେ ଏକ ଭକ୍ତିଭାବ ଜାଗ୍ରତ ହେବ, ଏକ ଦିବ୍ୟ ଚେତନା ଜାଗ୍ରତ ହେବ। ଆମେ ସମସ୍ତେ ଚିଦାନନ୍ଦମୟ ଶିବୋହମ୍ ଶିବ, ସମସ୍ତେ ଶିବମୟ ହେଇଯିବା। ଏ ସମସ୍ତଙ୍କ ଭିତରେ ଶିବତ୍ୱ ଭାବକୁ ଜାଗରଣ କରିବା ପାଇଁ ଶିବରାତ୍ରି ପାଳନ କରାଯାଏ। ଚତୁର୍ଥ ପହର ସେବା ଶିବଙ୍କର ରାତିରେ ଆଜି ଏକ ବିଶେଷ ଶକ୍ତି ଶିବଙ୍କର ଅବତରଣ କରିବ। ସମସ୍ତେ ଆମେ ରାତିରେ ଜାଗରଣ କରି ଧ୍ୟାନରେ, ଶିବଙ୍କ ଧ୍ୟାନରେ ନିଜକୁ ରଖିବା। ହୃଦୟରେ ଶିବଙ୍କୁ ସ୍ଥାପନ କରି ନିଜ ଭିତରେ ଆମେ ଶିବଙ୍କର ଧ୍ୟାନ କରିବା। ଯାହାଫଳରେ ଏକ ଅପୂର୍ବ ଶକ୍ତି, ଦିବ୍ୟ ଶକ୍ତି ଯାହା ଅବତରଣ କରିବ, ଆମେ ତା ସହିତ ସଂଯୋଗ ହେଇଯିବା। ଆମର ଜନ୍ମଜନ୍ମାନ୍ତର ସମସ୍ତ ପାପ ତାପ ସବୁ ଚାଲିଯିବ। ଆମେ ଏକ ଦିବ୍ୟ ଚେତନାରେ, ଦିବ୍ୟ ଭାବରେ ଜାଗରଣ ହେଇଯିବା। ତେଣୁ ଶିବ ଭାବଟା ହେଉଛି ମାନବ ସେବା, ମାନବ ଭିତରେ ଭାତୃତ୍ୱ ସୃଷ୍ଟି କରିବା। ଆମ ଭିତରେ ଯେଉଁ କାମକ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ, ରାଗ, ହିଂସା, ଦେଶ, ଛନ୍ଦ, କପଟ ରହିଛି, ସେସବୁକୁ ଆଜି ଶିବଙ୍କ ପାଖରେ ବିସର୍ଜନ କରି ଆମେ ଏକ ସୁସ୍ଥ ମାନସିକତାରେ ରହିବା, ଏକ ଭକ୍ତି ଭାବରେ ନିଜକୁ ଗଢ଼ିବା ଏବଂ ସମସ୍ତଙ୍କ ଭିତରେ ଏକ ଦିବ୍ୟ ଜାଗରଣ ସୃଷ୍ଟି ହେବ। ଯାହାଫଳରେ ଆମର ଜୀବନ ଆନନ୍ଦମୟ ହେଇଯିବ, ଶିବମୟ ହେଇଯିବ, ସୁଖମୟ ହେଇଯିବ। ତେଣୁ ସମସ୍ତଙ୍କ ଭିତରେ ସେ ଶିବ ଭାବକୁ ଦେଖିବା ହିଁ, ଅର୍ଥାତ୍ ଶିବ ଅର୍ଥ ଜ୍ଞାନ। ଜ୍ଞାନରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଆମ ଭିତରେ ପରିବର୍ତ୍ତନ ଆସିବ ହିଁ ଆସିବ। ତେଣୁ ଏକଦା ଏକନାଥ ମହାରାଜ ଗଙ୍ଗୋତ୍ରୀରୁ ଜଳ ଧାରଣ କରି ରାମେଶ୍ୱର ଯାଉଥିଲେ ଚାଲି ଚାଲି। 3 ମାସ ଲାଗିଲା। କିଛି ବାଟ ରହିଛି ରାମେଶ୍ୱରକୁ ପହଞ୍ଚିବାକୁ। ଖରାରେ ଗୋଟେ ଗଧ ପାଟି ଆଁ କରିକି ତୁଷାର୍ତ୍ତ ଭାବରେ ପଡ଼ିଛି। ସତେ ଯେପରି ଆଉ କିଛି ସମୟ ଭିତରେ ତା'ର ଜୀବନ ଚାଲିଯିବ। ତେଣୁ ଏକନାଥ ମହାରାଜ ଯେଉଁ ଗଙ୍ଗୋତ୍ରୀରୁ ଗଙ୍ଗା ଜଳ ଆଣିଥିଲେ ରାମେଶ୍ୱରରେ ଚଢ଼ିବା ପାଇଁ, ତାକୁ ବାହାର କରି ସେ ଢାଳରେ ଯେଉଁ ଥିଲା ଜଳ, ତାକୁ ଗଧ ପାଟିରେ
ଢାଳିଦେଲେ। ସେ ଗଧ ପାଟିରେ ଏକନାଥ ମହାରାଜଙ୍କୁ ଶିବଙ୍କର ଦର୍ଶନ ହୋଇଗଲା। ଏଥିରୁ ଆମେ କ'ଣ ଜାଣିଲେ? ତେଣୁ ଜୀବ ଦୟା ହିଁ ପ୍ରକୃତରେ ଶିବ ପୂଜା। ତେଣୁ ଆମେ ଆଜି ପବିତ୍ର ଶିବରାତ୍ରିରେ ସମସ୍ତେ ଶିବମୟ ହେଇଯିବା ଏବଂ ଏଇ ରାତିରେ ଏକ ଅପୂର୍ବ ଶକ୍ତି, ଦିବ୍ୟ ଶକ୍ତି ଅବତରଣ କରିବ, ଯାହା ଯଦି ଆମେ ଧ୍ୟାନରେ ରହିବା ନିଶ୍ଚିତ ଆମେ ସଂଯୋଗ ହେଇକି ଆମ ଭିତରେ ଏକ ବିରାଟ ପରିବର୍ତ୍ତନ ଆସିବ। ଏଥିରେ କୌଣସି ସନ୍ଦେହ ନାହିଁ। ସମସ୍ତଙ୍କୁ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।